ପାରଳାରେ ଚନ୍ଦ୍ରଶେଖର ନାଇଡୁଙ୍କ ବନ୍ଧୁମିଳନ। ସବୁ ମନୋମାଳିନକୁ ଭୁଲି କଂଗ୍ରେସ କର୍ମୀ ଏକ ହୁଅ ବୋଲି ୱିଙ୍ଗ ଚନ୍ଦ୍ରଶେଖର ନାଇଡୁ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଲୋକସଭା ପ୍ରାର୍ଥୀ ୱିଙ୍ଗ ଚନ୍ଦ୍ରଶେଖର ନାଇଡୁ ପାରଳାଖେମୁଣ୍ଡିରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଗୁମା, କାଶୀନଗର ଓ ଗୋଷାଣୀ ବ୍ଲକର ଦଳୀୟ କର୍ମୀ ଯୋଗଦେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ। ଆସନ୍ତା ମ୍ୟୁନିସିପାଲିଟି ଓ ପଞ୍ଚାୟତ ନିର୍ବାଚନରେ ଦଳକୁ କିପରି ଅଧିକ ସଫଳତା ମିଳିବ ସେ ନେଇ ଅନେକ ପ୍ରସ୍ତାବ ଦିଆଯାଇଥିଲା। ଏହି ଅବସରରେ ଶ୍ରୀ ନାଇଡୁ ନିୟମିତ ବ୍ୟବଧାନରେ ଜିଲ୍ଲାରେ କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ପୁରୁଣା ମନମାଳିନ୍ୟକୁ ଭୁଲି ନୂତନ ଭାବେ ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ଉପସ୍ଥିତ କର୍ମୀ ଶ୍ରୀ ନାଇଡୁ ପ୍ରତିଶ୍ରୁତି ଦେଇଛନ୍ତି। ପାରଳାଖେମୁଣ୍ଡି ଭଳି ଆସନ୍ତାକାଲି ମୋହନାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆଗାମୀ ଦିନରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ସମାନ ଭାବେ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପାରଳାଖେମୁଣ୍ଡିରେ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀ ନାଇଡୁ ଗୋଷାଣୀ ବ୍ଲକର ବୁସକୁଡ଼ି ଗ୍ରାମ ପଞ୍ଚାୟତ ଗସ୍ତରେ ଯାଇ କର୍ମୀମାନଙ୍କୁ ସାକ୍ଷାତ କରିଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହିସବୁ କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡା, ଶିବରାମ ପାତ୍ର, ଈଶ୍ୱର ମାଝୀ, ବାର୍ମିକ ଗଙ୍ଗାମ, ଗୋବିନ୍ଦ ପାଢ଼ୀ, ବିଷ୍ଣୁ ପାଢ଼ୀ, ସଞ୍ଜୟ ଅଧିକାରୀଙ୍କ ସମେତ ଅନେକ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିମାଇ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।